ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ମସରୁମ୍ ମସଲା ବନେଇବା। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ଭଲ ଭଲ ଏବଂ ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ମସରୁମ୍ ତ କେତେ ପ୍ରକାର ବନେଇ ଖାଇଥିବେ। ଏହିପରି ବନାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ କିଛି ମସରୁମ୍ ନେବା, ତାକୁ ଭଲ ଭାବରେ ସଫା କରି ନେବା। ଦେଖନ୍ତୁ, ମୁଁ ଏଠି ପାଣିରେ ମସରୁମ୍କୁ ଧୋଇକି ଭଲ ଭାବରେ ସଫା କରି ନେଇ ଆସିଛି। ଚାଲନ୍ତୁ ସାଙ୍ଗମାନେ, ଏସବୁ ମସରୁମ୍କୁ ଏବେ ଆମେ କାଟିକି ନେଇ ଆସିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ମସରୁମ୍କୁ ଏହିପରି ଭାବରେ କାଟି ନେଇଛି। ମୁଁ ଏତିକି ବଡ଼ ବଡ଼ କରିଛି। ଆପଣମାନଙ୍କୁ ଯେତିକି ସାଇଜ୍ର ଦରକାର, ଆପଣମାନେ କାଟିକି ନେଇପାରିବେ। ମସରୁମ୍କୁ ଏବେ ଆମେ ସାଇଡ଼୍ରେ ରଖିନେବା। ଚାଲନ୍ତୁ, ମସଲା ସଜାଡ଼ି ନେବା। ଦେଖନ୍ତୁ, ମସଲା ପାଇଁ ଗୋଟେ ରସୁଣ ଛଡ଼ାଇ ନେଇଛି, ଦୁଇଟି ପିଆଜ ଲମ୍ବା ଲମ୍ବା କରି କାଟିକି ନେଇଛି ଏବଂ ଗୋଟେ ପିଆଜକୁ ଚୁନା ଚୁନା କରିକି କାଟିକି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ଏସବୁକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଗୋଟେ ଛେଚା ନେବା, ସେଥିରେ ମୁଁ କିଛି ମରିଚ ନେଲି। ମରିଚକୁ ଟିକେ ମୁଁ ଛେଚି ନେବି। ଦେଖନ୍ତୁ ସାଙ୍ଗମାନେ, ମରିଚ ଟିକେ ଛେଚିକି ହୋଇଗଲା। ଏବେ ମୁଁ ସେଇ ଛେଚାରେ ଛଡ଼େଇକି ରଖିଥିବା ରସୁଣ ଦେଇଦେଲି। ରସୁଣକୁ ମଧ୍ୟ ମୁଁ ଛେଚି ନେଲି। ରସୁଣକୁ ମୁଁ ଏଠି କାଟିକି ବ୍ୟବହାର କରୁନି, ଛେଚିକି ନେଉଛି। ଯେଉଁ ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେଲି। ଚୁନା ଚୁନା ଯେଉଁ ପିଆଜ କାଟିଥିଲି, ସେଇଆକୁ ଦେଇକି ତାକୁ ଏବେ ମୁଁ ଭଲ ଭାବରେ ଛେଚି ନେଲି। ଏସବୁକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ 3 ଚାମଚ ଟମାଟୋ ସସ୍ ନେଲି। ସେଥିରେ ମୁଁ ଗୋଟେ ଚାମଚ, ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଗରମ ମସଲା ଦେଇଦେଲି ଏବଂ ଗୋଟେ ଚାମଚ ଏଠି ମୁଁ ମିଟ୍ ମସଲା ଦେଇଦେଲି। ସାଙ୍ଗମାନେ, ମୁଁ ଏଠି ମିଟ୍ ମସଲା ନେଇଛି। ଆପଣମାନଙ୍କୁ ଯେଉଁ ମସଲା ପସନ୍ଦ ହେବ, ଆପଣମାନେ ନେଇପାରିବେ। ଏବେ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ମିଶିକି ହୋଇଗଲା। ମସଲାକୁ ଏବେ ଆମେ ରଖିନେବା। ଗ୍ୟାସ୍ରେ ଏବେ ଆମେ କଢ଼େଇ ବସାଇ ଦେବା। ସେଥିରେ 2 ଚାମଚ ତେଲ ଦେଇଦେବା। ଏଠି ଆମେ ବେଶୀ ତେଲ ଦେବା ନାହିଁ, ଛତୁ ଭାଜିବା। 2 ଚାମଚ ତେଲ ଦେଇକି, ତେଲ ଗରମ ହୋଇଗଲା, ରଖିଥିବା ଛତୁ ଦେଇଦେଲି। ଛତୁ ଦେଇକି ଏବେ ମୁଁ ଛତୁରେ ଗୋଟେ ଚାମଚ ଲୁଣ ଦେଇଦେଲି। ଏବେ ମୁଁ ଆକୁ ଛତୁକୁ ଟିକେ ଭଲ ଭାବରେ ମିଶାଇ ନେଉଛି। ସାଙ୍ଗମାନେ, ସବୁବେଳେ ମନେ ରଖିବେ, ଛତୁ ଭାଜିଲା ବେଳେ ଗ୍ୟାସ୍କୁ ବିଲକୁଲ ବି ସ୍ଲୋ କରିବେ ନାହିଁ। ସ୍ଲୋ କଲେ ଏଇ ଛତିକା ପାଣି ବାହାରିବ, ଭଲ ହେବ ନାହିଁ। ଦେଖନ୍ତୁ ସାଙ୍ଗମାନେ, 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇ ଛତୁକୁ ଭଲ ଭାବରେ ଭାଜି ନେଲି। ବିଲକୁଲ ବି ବେଶୀ ପାଣି ହେଇନାହିଁ। ଦେଖନ୍ତୁ, ଖରିକାରେ ଦେଖାଉଛି, ଛତୁ ଆମର ଭାଜି ହୋଇକି ହୋଇଗଲାଣି। ଏବେ ମୁଁ ଏସବୁ ଛତୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଛତୁକୁ ଏବେ ଆମେ ସାଇଡ଼୍ରେ ରଖିନେବା। କଢ଼େଇ ଧୋଇକି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହୋଇଗଲା। ଗୋଟେ ଛୋଟ ଚାମଚ ଜିରା ଫୁଟାଇ ଦେଲି। ଜିରା ଭଲ ଭାବରେ ଫୁଟିଗଲା। ଛେଚିକି ରଖିଥିବା ମସଲା ଦେଇଦେଲି। ମସଲା ଦେଇକି ମସଲାକୁ ମୁଁ ଟିକେ ଭାଜି ନେଉଛି। ସାଙ୍ଗମାନେ, ଏଠି ମୁଁ ରସୁଣ ଦେଇଛି, ସେଥିପାଇଁ ମସଲାକୁ ଟିକେ ଭଲ ଭାବରେ ଭାଜି ନେଉଛି। ରସୁଣ କଞ୍ଚା ରହିଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ ମସଲା ଭାଜି ହୋଇଗଲାଣି। ଯେଉଁ ପିଆଜ ଏବଂ କଞ୍ଚା ଲଙ୍କା ରଖିଥିଲି, ସେସବୁକୁ ଦେଇନେଲି। ପିଆଜ କଞ୍ଚା ଲଙ୍କାକୁ ଦେଇକି ସବୁକୁ ମଧ୍ୟ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ 2 ମିନିଟ୍ ହୋଇଗଲାଣି। ପିଆଜ ଭାଜି ହୋଇକି ହୋଇଗଲାଣି। ବେଶୀ କଞ୍ଚା ନାହିଁ କିମ୍ବା ବେଶୀ ମଧ୍ୟ ପୋଡ଼ି ଯାଇନାହିଁ। ଏହିପରି ଭାବରେ ହୋଇଗଲା। ଯେଉଁ ପେଷ୍ଟ ବନେଇକି ରଖିଥିଲି ମସଲାର, ସେ ପେଷ୍ଟ ଦେଇଦେଲି। ପେଷ୍ଟ ଦେଇକି ଏବେ ମୁଁ ଭଲ ଭାବରେ ଟିକେ ମିଶାଇ ନେଉଛି। ସାଙ୍ଗମାନେ, ଯେହେତୁ ଆମେ ମସଲା ସବୁ ଟମାଟୋ ସସ୍ରେ ପକାଇକି ଆଗରୁ ରଖିଥିଲେ, ସେଥିପାଇଁ ଆମେ ମସଲାକୁ ଟିକେ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହୋଇଗଲେ ଅଳ୍ପ ଟିକେ ପାଣି ଦେଇନେବା। ପାଣି ଦେଇକି ଆମେ ମସଲାକୁ ଟିକେ ଫୁଟିବା ପାଇଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ ସାଙ୍ଗମାନେ, ମସଲା ଫୁଟି ଆସିଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦେଇଦେଲି। ଲୁଣ ଦେଇକି ମସଲାକୁ ମୁଁ ଏବେ ଟିକେ ଭଲ ଭାବରେ ଭାଜି ନେଉଛି। ସାଙ୍ଗମାନେ, ମସଲାକୁ ଆମେ ଭଲ ଭାବରେ ମିଶାଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ମସଲା ଏବେ ଆମର ଫୁଟିଗଲାଣି। ଭାଜିକି ରଖିଥିବା ଛତୁ ଦେଇଦେବା। ଛତୁ ଦେଇକି ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଯେବେ ଆମେ ମସଲା ଦେଇସାରିଲା ପରେ ଛତୁରେ ଲୁଣ ଦେବା, ଆମେ ଭାଗ ମାପ ଦେଖିକି ଲୁଣ ଦେବା, କାରଣ ଆମେ ପୂର୍ବରୁ ଛତୁ ଭାଜିଲା ବେଳେ ଲୁଣ ଦେଇଛେ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛତୁକୁ ଭଲ ଭାବରେ ଭାଜି ନେଲି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ହୋଇଛି। ବିନା ମସଲା ବାଟିକି ଛତୁକୁ ଥରେ ଏହିପରି ଭାବରେ ନିଶ୍ଚିନ୍ତ ବନାନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ଏହି ରେସିପିଟିକୁ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଫଲୋ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆଜିର ରେସିପି ଭିଡ଼ିଓଟି ସମ୍ପୂର୍ଣ୍ଣ ହୋଇଯାଇଛି। ମୁଁ ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ଏବଂ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।